ତ ବର୍ତ୍ତମାନ ସବୁଠୁ ବଡ଼ ଦୁଃଖର ଖବର ଆସିକି ପହଞ୍ଚିଛି। ଓଲିଉଡ଼ ଜଗତର ନମ୍ବର ୱାନ୍ କମେଡି କିଙ୍ଗ ପପୁ ପମ୍ପମ୍ ଓରଫ ତତ୍ତ୍ୱ ପ୍ରକାଶ ଶତପଥୀ ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି। ପିକ୍ଚରରେ ଯେପରି ଆପଣ ଦେଖୁଥିବେ, ସେ ବର୍ତ୍ତମାନ ଏକ ଘରୋଇ ହସ୍ପିଟାଲରେ ଭେଣ୍ଟିଲେଟରରେ ଅଛନ୍ତି। ତେବେ ବିଶ୍ୱସ୍ତ ସୂତ୍ରରୁ ଏକଥା ମଧ୍ୟ ଶୁଣିବାକୁ ମିଳିଛି ଯେ ତାଙ୍କର କିଡ଼ନୀ ଜନିତ କୌଣସି ସମସ୍ୟା ଦେଖାଯାଇଛି, ଯାହା ଯୋଗୁଁ କି ରାତାରାତି ହିଁ ପପୁ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଉ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଠିକ୍ଠାକ୍ ଅଛି, କିନ୍ତୁ ଆଗାମୀ କିଛି ଦିନ ଭିତରେ ଜଣାପଡ଼ିବ ଅସଲ କାରଣ, ପପୁ କାହିଁକି ହଠାତ୍ ଗଲେ ଡାକ୍ତରଖାନା। ଆଉ କିଡ଼ନୀ ଜନିତ ରୋଗ ବିଷୟରେ ଆଗରୁ କୌଣସି ବି ସୂଚନା ନଥିଲା। ମୁଁ ଏତିକି ହିଁ କହିବି ଯେ ପପୁ ପମ୍ପମ୍ ଓରଫ କମେଡି କିଙ୍ଗ ଆମର ଶୀଘ୍ର ଭଲ ହେଇଯାଆନ୍ତୁ, କାରଣ ପପୁ ପମ୍ପମ୍ଙ୍କ ଆଗାମୀ ଫିଲ୍ମ କିଛି ଦିନ ଭିତରେ ହିଁ ରିଲିଜ୍ ହେବାକୁ ଯାଉଛି ଏବଂ ତା'ର ସୁଟିଂ ମଧ୍ୟ ଜୋରସୋରରେ ଚାଲିଛି। ତେବେ ଆଗକୁ ମୁଁ ଆ ଉପରେ ଆହୁରି ଇଣ୍ଟରେଷ୍ଟିଂ ଆଉ ସତ୍ୟ ଘଟଣା ଉପରେ ଆଧାରିତ ଭିଡ଼ିଓ ପ୍ରଥମେ ନେଇକି ଆସିବି, କିନ୍ତୁ ସେଥିପାଇଁ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ପଡ଼ିବ, ଆଉ ସେୟାର କରିବାକୁ ପଡ଼ିବ, ଆଉ ଯେମିତି ହେଲେ ନିଜର କମେଣ୍ଟ ଆଉ ମତାମତ ଯେମିତି ହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ମୋତେ ଆପଣ ଯେମିତି ହେଲେ କମେଣ୍ଟ ବକ୍ସରେ କୁହନ୍ତୁ ଯେ ଏପରି ଭିଡ଼ିଓ ଆଉ ଏପରି ଘଟଣାର ସତ୍ୟତା ଆପଣଙ୍କୁ କେତେ ମାତ୍ରାରେ ପସନ୍ଦ, କାରଣ ଏଇଟା ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ଭିଡ଼ିଓ। ପ୍ରଥମେ ଏହି ଭିଡ଼ିଓର ସତ୍ୟ ସତ୍ୟ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତେବେ ପପୁ ଘରୋଇ ମେଡ଼ିକାଲ ପଡ଼ିବା ଖବର ବିଭିନ୍ନ ସୂତ୍ରରୁ ମଧ୍ୟ ଆସିବାକୁ ମିଳିଛି। ସେ ଯେପରି ଫେସବୁକ୍ର ଯେକୌଣସି ପେଜ୍ ହେଉ କିମ୍ବା କୌଣସି ୱେବ୍ ପୋର୍ଟାଲ ଏହି ଘଟଣାକୁ ଫେସବୁକ୍ରେ ସେୟାର କରିଛନ୍ତି। ତେବେ ଏଇଟା ଜଣାପଡ଼ୁଛି ଯେ ଘଟଣାଟି ସମ୍ପୂର୍ଣ୍ଣ ରୂପେ ସତ୍ୟ ଅଟେ। ତେବେ ଆଗକୁ ଆହୁରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିବି, ସେଥିଲାଗି ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ଆଉ କମେଣ୍ଟ ଯେମିତି ହେଲେ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ସାଙ୍ଗମାନେ, ବାଏ। ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ